ତମମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଏହି ଓଡ଼ିଆ ଭାଷା ସାହିତ୍ୟ ଶ୍ରେଣୀକୁ ସ୍ୱାଗତ କରୁଛି। ତୁମମାନେ ସମସ୍ତେ ଘରେ ରହିଥିବ ଏବଂ ବେଶ ପଢ଼ାପଢ଼ିରେ ମନୋଯୋଗ କରୁଥିବ ଏ ବିଶ୍ୱାସ ମୋର ଅଛି। ଆଜି ଆମେ ଓଡ଼ିଆ ବ୍ୟାକରଣ ବିଭାଗରୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ମଜାଦାର ବିଷୟ ଗୋଟିଏ ପଢ଼ିବା। ତାହା ହେଉଛି ପଦପ୍ରକରଣର ସର୍ବନାମ। ପଦପ୍ରକରଣର ସର୍ବନାମ। ଏହା ପୂର୍ବରୁ ମୁଁ ତୁମକୁ କେତୋଟି କଥା କହିବାକୁ ଚାହେଁ। ତୁମମାନେ ଯେତେବେଳେ କୌଣସି ସାହିତ୍ୟ ବହି ଖୋଲିଥିବ ବା ଅନ୍ୟ ବିଜ୍ଞାନ ବହି ହେଉ, ସାମାଜିକ ବହି ହେଉ, ଯେକୌଣସି ବହି ତୁମେ ଖୋଲ, ଦେଖିବ ସେଥିରେ ସବୁ ଅନୁଚ୍ଛେଦ କ୍ରମରେ ଲେଖାଯାଇଛି। ଯାହାକୁ ଆମେ ପାରାଗ୍ରାଫ ବୋଲି ଇଂରାଜୀରେ କହୁ, ଅନୁଚ୍ଛେଦ କ୍ରମରେ ଲେଖାଯାଇଛି ଏବଂ ଅନୁଚ୍ଛେଦ ଗୁଡ଼ିକ ବିଭିନ୍ନ ଭାବକୁ ଗ୍ରହଣ କରିଥାଏ। ଅର୍ଥାତ୍ ଗୋଟିଏ ଅନୁଚ୍ଛେଦ ଆଉ ଗୋଟିଏ ଅନୁଚ୍ଛେଦ ଠାରୁ ଅଲଗା। ଏହି ଅନୁଚ୍ଛେଦ କାହାକୁ କହନ୍ତି ନା ଭାବବୋଧକ ବାକ୍ୟ ଗୁଡ଼ିକର ସମଷ୍ଟିକୁ ଅନୁଚ୍ଛେଦ କୁହାଯାଏ। ଅର୍ଥାତ୍ ଅନୁଚ୍ଛେଦକୁ ଆମେ ଯଦି ତାକୁ ଅଲଗା କରିବା, ଆମେ ସେଥିରୁ ପାଇବା ବାକ୍ୟ ପାଇବା ଏବଂ ବାକ୍ୟକୁ ପୁଣି ଅଲଗା କଲେ ଆମେ ସେଥିରୁ ପଦ ପାଇବା ବା ଶବ୍ଦ ପାଇବା, ଶବ୍ଦକୁ ଅଲଗା ଅଲଗା କଲେ ଆମେ ସେଥିରୁ ବର୍ଣ୍ଣ ପାଇବା। ଅର୍ଥାତ୍ ଆମେ ଅନୁଚ୍ଛେଦ କାହାକୁ କହନ୍ତି ନା ଭାବବୋଧକ ଏକାଧିକ ବାକ୍ୟର ସମଷ୍ଟି ହିଁ ଅନୁଚ୍ଛେଦ। ଆମେ ପ୍ରଥମେ ଅନୁଚ୍ଛେଦ ପାଇବା, ଅନୁଚ୍ଛେଦରୁ ବାକ୍ୟ ପାଇବା, ବାକ୍ୟରୁ ପଦ, ପଦରୁ ଶବ୍ଦ ଏବଂ ଶବ୍ଦରୁ ବର୍ଣ୍ଣ। ଏହି କ୍ରମରେ ଆମର ଅନୁଚ୍ଛେଦ ଗୁଡ଼ିକ ଲେଖାଯାଇଥାଏ ବା ଭାଷା ଲେଖିଲା ବେଳେ ଆମେ ଏଭଳି ଅନୁଚ୍ଛେଦ କ୍ରମରେ ବାକ୍ୟକୁ ବ୍ୟବହାର କରି ସୁନ୍ଦର ଶବ୍ଦ ମାଧ୍ୟମରେ ଆମେ ଲେଖନ୍ତି। ଏହି ଲେଖିଲା ବେଳେ ଲିଖନ ଶୈଳୀରେ କେତେଟା ପରିବର୍ତ୍ତନ ତୁମେ ଲକ୍ଷ୍ୟ କରୁଥିବ। ଏକା ପ୍ରକାର ଲେଖାଯାଏ ନାହିଁ। ଏ କଥାଟିକୁ ବୁଝିବା ପାଇଁ ହେଲେ ମୁଁ ତୁମକୁ ଗୋଟେ ଅନୁଚ୍ଛେଦ ବର୍ତ୍ତମାନ ପଢ଼ୁଛି ଏବଂ ସେହି ଅନୁଚ୍ଛେଦରୁ ତୁମେ ଅନୁଭବ କରିପାରିବ ସେଥିରେ କ'ଣ ତ୍ରୁଟି ରହିଛି ବା କ'ଣ ଅସୁବିଧା ରହିଛି। ମୁଁ ବର୍ତ୍ତମାନ ତୁମ ପାଇଁ ପଢ଼ୁଛି। ନୀଳମଣି ମିଶ୍ରେ ବଡ଼ ଉଦାର ଲୋକ। ନୀଳମଣିଙ୍କ କାମକୁ ସମସ୍ତେ ପସନ୍ଦ କରନ୍ତି। ନୀଳମଣିଙ୍କ ବନ୍ଧୁମାନଙ୍କର ଖୁବ୍ ଉପକାର କରିଛନ୍ତି। ଖୁବ୍ ଉପକାର ପାଇଁ ନୀଳମଣିଙ୍କୁ ନୀଳମଣିଙ୍କ ବନ୍ଧୁମାନେ ଦୟାଳୁ ମିଶ୍ରେ ବୋଲି ସମ୍ବୋଧନ କରନ୍ତି। ଦୟାଳୁ ମିଶ୍ରେ ବୋଲି ସମ୍ବୋଧନ କରିବା ନୀଳମଣିଙ୍କ ପାଇଁ ଯଥାର୍ଥ। ଏଇ ଯେଉଁ ଅନୁଚ୍ଛେଦଟି ମୁଁ ପାଠ କଲି, ଏଥିରେ ଦେଖ ନୀଳମଣି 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 ବାରମ୍ବାର ଏଇ ଶବ୍ଦଟି ବ୍ୟବହାର କରାଯାଇଛି। ତେବେ ଏହି ଶବ୍ଦ ବଦଳରେ ଆମେ ଅନ୍ୟ ଶବ୍ଦ ବ୍ୟବହାର କରିପାରିବା। ଅର୍ଥାତ୍ ନୀଳମଣି ବିଶେଷ୍ୟ ପଦ, ଏହି ବିଶେଷ୍ୟ ପଦ ପରିବର୍ତ୍ତରେ ବିଭିନ୍ନ ଅନ୍ୟାନ୍ୟ ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇପାରିବ। ତେବେ ଏହି ବିଶେଷ୍ୟ ପଦ ପରିବର୍ତ୍ତରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ ବା ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ସର୍ବନାମ କୁହାଯାଏ। ତେବେ ସର୍ବନାମ କାହାକୁ କହିବା? ଯେଉଁ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହାର ହୋଇଥାଏ ତାହାକୁ ସର୍ବନାମ କୁହାଯାଏ। ବା ସବୁ ପ୍ରକାର ବିଶେଷ୍ୟ ପଦ ପାଇଁ ଯେଉଁ ଶବ୍ଦ ଗୁଡ଼ିକ ବିକଳ୍ପ ରୂପେ ବ୍ୟବହାର କରାଯାଏ ତାହାକୁ ସର୍ବନାମ କୁହାଯାଏ। ଆମେ ଆଉ କିଛି ଉଦାହରଣ ନେବା। ମୋହନ ବଜାର ଯିବ, ସେ ସେଠାରୁ ପରିବା ଆଣିବ। ସେ ଏଠି ମୋହନ ପାଇଁ ବ୍ୟବହାର କରାଗଲା, ସେଠାରୁ ଏଠି ବଜାର ପାଇଁ ବ୍ୟବହାର କରାଗଲା। ଏବେ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି, ସେମାନେ ବିଦ୍ୟାଳୟ ଆସୁନାହାନ୍ତି। ଏହି ସେମାନେ ବ୍ୟବହାର କରାଗଲା ଛାତ୍ରଛାତ୍ରୀମାନଙ୍କ ପାଇଁ। ଦୋକାନରେ ସୁନ୍ଦର ଖେଳନା ଅଛି, ସେସବୁ ମୋର ପସନ୍ଦ। ଏହି ସେସବୁ ଶବ୍ଦଟି ସୁନ୍ଦର ଖେଳନାର ବିକଳ୍ପ ଭାବରେ ବ୍ୟବହାର କରାଯାଇଛି। ତେଣୁ ଏହି ବାକ୍ୟ ଗୁଡ଼ିକରେ ସେ, ସେଠାରୁ, ସେମାନେ, ସେସବୁ ପଦଗୁଡ଼ିକ ଯଥାକ୍ରମେ ମୋହନ, ବଜାର, ଛାତ୍ରଛାତ୍ରୀ, ଖେଳନା ପଦ ପରିବର୍ତ୍ତେ ବ୍ୟବହାର ହୋଇଥିବାରୁ ଏଗୁଡ଼ିକ ସର୍ବନାମ ପଦ ଅଟନ୍ତି। ଏବେ ତୁମେ ବୁଝିପାରୁଥିବ। ତେବେ ସର୍ବନାମ ମୁଁ ଆଉ ଥରେ କହିଦେଉଛି। ସବୁ ପ୍ରକାର ବିଶେଷ୍ୟ ପଦ ପାଇଁ ଯେଉଁ ଶବ୍ଦ ଗୁଡ଼ିକ ବିକଳ୍ପ ରୂପେ ବ୍ୟବହାର କରାଯାଏ ତାହାକୁ ସର୍ବନାମ କୁହାଯାଏ। ସବୁ ପ୍ରକାର ବିଶେଷ୍ୟ ପଦ କହିଲେ ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ ବା କ୍ରିୟାବାଚକ, ଏ ସମସ୍ତ ପ୍ରକାର ବିଶେଷ୍ୟ ପଦ ପାଇଁ ସର୍ବନାମ ପଦ ବିକଳ୍ପ ରୂପେ ବ୍ୟବହାର ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ସର୍ବନାମ ପଦର ବିଶେଷତ୍ୱ। ବାକ୍ୟରେ ଏକ ପ୍ରକାର ବିଶେଷ୍ୟ ପଦର ବାରମ୍ବାର ବ୍ୟବହାର ଜନିତ ଶ୍ରୁତି କଟୁକୁ ସର୍ବନାମ ପଦ ଦୂର କରେ। ଅର୍ଥାତ୍ ଶୁଣିବା ପାଇଁ ଆମେ ଯେଉଁ ଅନୁଚ୍ଛେଦଟି ପଢ଼ିଲେ ଏଠି ନୀଳମଣି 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 ଶୁଣିବାକୁ ଭଲ ଲାଗୁନଥିଲା। ତେଣୁ ଏହି ଶ୍ରୁତି କଟୁକୁ ସର୍ବନାମ ଦୂର କରେ। ଭାଷାର ପୁନରୁକ୍ତି କହିଲେ ବାରମ୍ବାରତା, କଥନର ଶ୍ରୁତିକଟୁତା,
ଦୂର କରି ଭାଷାକୁ ସ୍ମୃତି ମଧୁର କରେ। ଆମେ ଯଦି ସର୍ବନାମ ପଦ ବ୍ୟବହାର କରିବା ତାହେଲେ ଏହା ସ୍ମୃତି ମଧୁର ହେବ, ଶୁଣିବାକୁ ସୁନ୍ଦର ହେବ। ସର୍ବନାମ ପଦ ହେଉଛି ବିଶେଷ୍ୟ ପଦର ଏକ ବିକଳ୍ପ ଉପଶ୍ରେଣୀ ପଦ, ଅର୍ଥାତ୍ ବିଶେଷ୍ୟ ପଦ ପରିବର୍ତ୍ତରେ ଏହା ସବୁବେଳେ ବ୍ୟବହୃତ ହୋଇଥାଏ। ସର୍ବନାମ ପଦ ଏକ ବିକଳ୍ପିତ ପଦ ହୋଇଥିବାରୁ ଏହା ବ୍ୟବହାର ସମୟ ଓ ଲେଖିବା ସ୍ଥାନ ଅପଚୟ ହ୍ରାସ କରେ। ଲେଖିବାର ଯଦି ବାରମ୍ବାର ଆମେ ଗୋଟିଏ ଶବ୍ଦକୁ ଲେଖିବା ସେଥିରେ ସମୟ ବହୁତ ନଷ୍ଟ ହେବ ଏବଂ ଲେଖିବା ସ୍ଥାନ ମଧ୍ୟ ବହୁତ ଖର୍ଚ୍ଚ ହେବ। ତେଣୁ ସେସବୁକୁ ଦୂର କରିବା ପାଇଁ ଆମେ ସର୍ବନାମ ପଦର ବ୍ୟବହାର କରିଥାନ୍ତି। ଏବେ ଆମେ ଜାଣିବା ସର୍ବନାମ ପଦ କେତେ ପ୍ରକାର। ମୁଖ୍ୟତଃ ସର୍ବନାମ ପଦ 7 ପ୍ରକାର ମୁଖ୍ୟତଃ, କିନ୍ତୁ କେତେକ ବହିରେ ବା ବ୍ୟାକରଣବିତ୍ମାନେ ଏହାକୁ 8 ପ୍ରକାର ଏବଂ କେତେକ 9 ପ୍ରକାର ମଧ୍ୟ କହିଛନ୍ତି। ତେବେ ଆମେ 7 ପ୍ରକାର ସର୍ବନାମ ପଦ ଜାଣିବା। ପ୍ରଥମେ ହେଲା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ, ଦ୍ୱିତୀୟଟି ହେଲା ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ ସର୍ବନାମ, ତୃତୀୟଟି ହେଲା ପ୍ରଶ୍ନବାଚକ ସର୍ବନାମ, ଚତୁର୍ଥଟି ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ, ପଞ୍ଚମଟି ନିର୍ଣ୍ଣାୟକ ସର୍ବନାମ, ଷଷ୍ଠଟି ଗୁରୁତ୍ୱ ଆରୋପକ ସର୍ବନାମ ଏବଂ ସପ୍ତମଟି ହେଲା ଆତ୍ମବାଚକ ସର୍ବନାମ। ଏବେ ଆମେ ଏସବୁ ସର୍ବନାମକୁ ଗୋଟି ଗୋଟି କରି ଜାଣିବା। ପ୍ରଥମେ ପୁରୁଷବାଚକ ସର୍ବନାମ। ପୁରୁଷବାଚକ ସର୍ବନାମ ସିଏ ପୁଣି 3 ଭାଗରେ ବିଭକ୍ତ। ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ। ତେବେ ଏହି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ବିଷୟରେ ତୁମେ ନିଶ୍ଚୟ ଜାଣିଥିବ। ଆମ ପୁରୁଷ 3 ପ୍ରକାର ଅଛି। ପ୍ରଥମ ପୁରୁଷ ମୁଁ, ଆମ୍ଭେ, ଆମେମାନେ ସବୁ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ ତୁ, ତୁମେ, ତୁମେମାନେ, ଆପଣ, ଆପଣମାନେ ଏବଂ ତୃତୀୟ ପୁରୁଷରେ ସେ, ସେମାନେ ବ୍ୟବହୃତ ହୁଏ। ତେବେ ଆମେ ବର୍ତ୍ତମାନ ଜାଣିବା ଏହି ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ କାହାକୁ କୁହାଯାଏ। ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହାର କରାଯାଏ ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଏହା 3 ପ୍ରକାର। ପ୍ରଥମ ପୁରୁଷ ସର୍ବନାମ କ'ଣ ନା ବକ୍ତା ନିଜ ପାଇଁ ଯେଉଁ ବିକଳ୍ପ ପଦ ବ୍ୟବହାର କରେ ତାହାକୁ ପ୍ରଥମ ପୁରୁଷ ସର୍ବନାମ କୁହାଯାଏ। ମୁଁ ଏ କାମ କରିଛି, ଏଠି ବକ୍ତା ନିଜ ପାଇଁ ମୁଁ ବ୍ୟବହାର କଲା। ଆମ୍ଭେମାନେ ବ୍ୟାକରଣ ପଢ଼ୁଛୁ, ଆମ୍ଭେମାନେ ଅନେକ ଲୋକଙ୍କ ପାଇଁ ବ୍ୟବହାର କରାଯାଇଛି। ଯେଉଁମାନେ କହୁଛନ୍ତି ବକ୍ତା ସିଏ। ଆମେ କାଲି କଟକ ଯିବୁ, ଆମ ପାଇଁ କିଛି ଖାଇବା ରଖିବ। ଏଇ ଯେଉଁ ମୁଁ, ଆମେ, ଆମ୍ଭେମାନେ, ଆମ, ଏସବୁ ପ୍ରଥମ ପୁରୁଷ ସର୍ବନାମ। ସେମିତି ଦ୍ୱିତୀୟ ପୁରୁଷ ସର୍ବନାମ କ'ଣ ନା ଦ୍ୱିତୀୟ ପୁରୁଷ ବା ସମ୍ବୋଧିତ ବ୍ୟକ୍ତି ପାଇଁ ଯେଉଁ ବିକଳ୍ପ ପଦ ବ୍ୟବହାର କରାଯାଏ ତାହାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ। ଆମେ କିଛି ବର୍ତ୍ତମାନ ତାର ଉଦାହରଣ ଦେଖିବା। ତୁ ଏବେ ଏଠୁ ଗଲୁ, ତୋତେ ସମ୍ଭାଳିବା କଷ୍ଟ, ତୋର କେଉଁଟା, ତୁମେ ବଜାର ଯାଅ, ତୁମେମାନେ ବିଦ୍ୟାଳୟ ଯାଅ, ଆପଣ ଆସନ୍ତୁ, ଆପଣମାନେ ବସିଯାଆନ୍ତୁ, ଆପଣଙ୍କ କଥା ମନେ ରହିବ। ଏଥିରେ ତୁ, ତୋତେ, ତୋର, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ, ଆପଣଙ୍କ ଏସବୁ ଗୁଡ଼ିକ ଦ୍ୱିତୀୟ ପୁରୁଷବାଚକ ସର୍ବନାମ। ସେମିତି ତୃତୀୟ ପୁରୁଷବାଚକ ସର୍ବନାମ କ'ଣ? ତୃତୀୟ ପୁରୁଷବାଚକ ସର୍ବନାମ ହେଉଛି ତୃତୀୟ ପୁରୁଷର ବିଶେଷ୍ୟ ପଦର ବିକଳ୍ପ ଭାବରେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ତୃତୀୟ ପୁରୁଷ ସର୍ବନାମ ପଦ କୁହାଯାଏ। ସେ ଭଲ ଖବରକାଗଜ ପଢ଼ୁଛି, ଏଠି ସେ ତୃତୀୟ ପୁରୁଷ। ସେମାନେ ଖବରକାଗଜ ପଢ଼ୁଛନ୍ତି, ସେମାନେ ତୃତୀୟ ପୁରୁଷ ବହୁବଚନ। ସିଏ ଜଣେ ଡାକ୍ତର, ଏଠି ସିଏ ତୃତୀୟ ପୁରୁଷ ଏକବଚନ। ସେମାନଙ୍କର ନାମ ମୋତେ ଜଣା, ସେମାନଙ୍କର ତୃତୀୟ ପୁରୁଷ ବହୁବଚନ। ତେଣୁ ଏଗୁଡ଼ିକ ତୃତୀୟ ପୁରୁଷବାଚକ ସର୍ବନାମ। ଏବେ ଆମେ ପୁରୁଷବାଚକ ସର୍ବନାମର 2ଟି ରୂପ ଥାଏ, ସେ ବିଷୟରେ ଜାଣିବା। ପୁରୁଷବାଚକ ସର୍ବନାମର ମୂଳ ରୂପଟି ସର୍ବଦା ପ୍ରଥମା ବିଭକ୍ତି ଯୁକ୍ତ ହୁଏ। ମୁଁ, ଆମ୍ଭେ, ତୁ, ତୁମେ, ସେ, ସେମାନେ ଏଗୁଡ଼ିକ ସବୁ ପ୍ରଥମା ବିଭକ୍ତିରେ ଅଛନ୍ତି। ପୁରୁଷବାଚକ ସର୍ବନାମର ତିର୍ଯ୍ୟକ ରୂପଟି ସର୍ବଦା ଚତୁର୍ଥୀ ବିଭକ୍ତି ରୂପ ହୋଇଥାଏ। ଯେପରି ମୋ, ମୋତେ, ଆମ, ତୁମ, ତୋର, ତାର ଏସବୁ ଗୁଡ଼ିକ ତିର୍ଯ୍ୟକ ରୂପ। ପୁରୁଷବାଚକ ସର୍ବନାମର ଏସବୁ ତିର୍ଯ୍ୟକ ରୂପ, ଏଗୁଡ଼ିକ ପୁରୁଷବାଚକ ସର୍ବନାମରେ ବ୍ୟବହୃତ ହୋଇଥାଏ। ଏବେ ଆମେ ଦ୍ୱିତୀୟ ପ୍ରକାର ଅର୍ଥାତ୍ ନିର୍ଦ୍ଦେଶକ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମ ବିଷୟରେ ଜାଣିବା। ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶକ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। କିଛି ଉଦାହରଣ ନେବା। ସେଇଟା ଗୋପବନ୍ଧୁକୁ ଦେଖାଯାଉନାହିଁ, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ନିର୍ଦ୍ଦେଶ କରି କୁହାଯାଉଛି। ଏଇଟା ମୋର ପସନ୍ଦ ନୁହେଁ, ଏଇଟା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ବା ଦ୍ରବ୍ୟକୁ ନିର୍ଦ୍ଦେଶ କରି କୁହାଯାଉଛି। ଏହା ଖୁବ୍ ଭଲ ଅଟେ, ଏହା ମଧ୍ୟ ସେହିପରି ନିର୍ଦ୍ଦେଶ ଦିଆଯାଉଛି କୌଣସି ଏକ ନିର୍ଦ୍ଦିଷ୍ଟ ଜିନିଷକୁ। ତାହା ମିତାର ପସନ୍ଦ, ତାହା କହିଲେ ତାହା ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ତେଣୁ ସେଇଟା, ଏଇଟା, ଏହା, ଇଏ, ଏ, ସିଏ, ସେଗୁଡ଼ିକ, ତା, ୟା, ସେ, ତା, ସେହି
आदि निर्देशात्मक सर्वनाम अटंती। निर्देशात्मक सर्वनाम पद दूर निर्देशात्मक सर्वनाम पद और निकट निर्देशात्मक सर्वनाम पद भाव में व्यवहृत होता है। अर्थात किसी जिनस दूर जिनस को जमी आम कहते से गोटे गच ये आम दूर जिनस कहते मुझे कह यहीटा गोटे बाड़ी ताले यही है निकट से दूर और निकट दूर निर्देशात्मक सर्वनाम पद एवं निकट निर्देशात्मक सर्वनाम पद भाव में ये दुई भाग में विभक्त। एवं आम तृतीय प्रकार सर्वनाम पद को जावा हूँ प्रश्नवाचक सर्वनाम पद। प्रश्नवाचक सर्वनाम पद कौन ना जो सर्वनाम पद को प्रश्नसूचक वाक्य रे व्यवहार करा जाए ताहाकू प्रश्नसूचक सर्वनाम कहुए। किए आज विद्यालय को आसी नहीं तांकर नाम कौन कालिदास बही किए पढ़ी तुम्हें क्या विषय जान गोविंदर घर केउठी बजार केउ जिनस आनल ये किए कौन कि कहा केउठी केउ जिनिस केउ ये सब गुड़िक प्रश्न पचारिया व्यवहार करा जायछि। तेणु एगुड़िक प्रश्नसूचक सर्वनाम अटंती। से भली वर्तमान आम जानिबा संबंधवाचक सर्वनाम बा आपेक्षिक सर्वनाम। एथिरे कौन हेबो ना गोटिए पद अन्य पद सहित तार संबंध थिबो बा अपेक्षा करुथिबो। गोटिए वाक्य रे जेउ सर्वनाम पदर अन्य सर्वनाम पद सहित संबंध घटी थाए ताहाकू संबंधवाचक सर्वनाम पद कहा जाए। जे काम रे मन लगाए से निश्चिंत फल पाए। एटी जे एवं से उभय परस्पर संबंधित बा परस्पर अपेक्षा करी रही उपेक्षित अपेक्षित परस्पर असमाने अपेक्षा करुछंती। जीए जेमिति करिवो सीए सेमिति फल भोग करिवो। एटी जीए जेमिति सीए सेमिति ये परस्पर अपेक्षा करुछंती। तेणु ए परस्पर अपेक्षा करुथिबारु एगुड़िक आपेक्षिक बा संबंधवाचक सर्वनाम। सेमती जार मन जेड़े ताहार प्रभु तेड़े जार एवं ताहार एमाने परस्पर संबंधित। से भली केमती जेपरी सेपरी जहा ताहा जेते सेते जीए सीए जेमिति सेमिति जार तार जे से एगुड़िक समस्त परस्पर को अपेक्षा करुथिबारु एगुड़िक आपेक्षिक सर्वनाम पद बोली मध्य कहा जाए। वर्तमान आमे निर्णायक सर्वनाम पद विषय जानिबा। निर्णायक सर्वनाम पद कौन जो सर्वनाम पद वाक्य रे व्यवहृत होई विशेष पद को निर्दिष्ट अनिर्दिष्ट बा निश्चित अनिश्चित रूपे निर्णय करिवारे साहाय्य करे ताहाकू निर्णायक सर्वनाम कहा जाए। वर्तमान आम यार किछि उदाहरण नबा। बगीचारे जेते काम अछि माली को सबू जना। ये जो जेते जेते कहले गुड़ाए जिनिस को एठी से निर्णय करुछि। ए सबू जेते सबू जेते काम अच्छी पानी दबाठू आरंभ कर अन्य जहाँ काम अच्छी सबू ताकू जना। से माने भाई भाई मात्र प्रत्येकंकर स्वभाव अलग प्रत्येकंक कहले से भाई मान को अलग अलग बुझाऊँ। जी जहाँ जो पाइल सबू एकाठी रख ये सबू जिनस ये ठीक है ना आरक आण ये जो आरक उपयुक्त वाक्य गुड़िक जेते सबू बा समस्त प्रत्येकंकर आरक आदि पद गुड़िक निर्णय करिवारे सहायक होइथिबारु एगुड़िक निर्णायक सर्वनाम अटंती। यही ठीक है ना आरक आरक कहले आउ गोटा जिनस निर्णय करा निर्दिष्ट कर दिया जाउछि। तेणु एगुड़िक हेले निर्णायक सर्वनाम कहला निर्दिष्ट बा अनिर्दिष्ट निश्चित अनिश्चित यही सब कथा एथिरे थाए ए भाव जना पड़े। आमे सकल सभिए सबू समस्त ए प्रकार निर्णयात्मक सर्वनाम पद को समष्टिवाचक सर्वनाम कह जाए। एक कथाटी आमे मन रखिबा सकल सभिए सबू समस्त यही जो सर्वनाम पद गुड़िक एगुड़ी समष्टिवाचक सर्वनाम कह जाए। कारण एगुड़िक बहु को बा अनेक को एकाथरक मिसई कह जाउछि। एथिरे जोग हेबार बा समष्टिगत रूप प्रकाश पाउछि। ए प्रकार निर्णयात्मक सर्वनाम पद को समष्टिवाचक सर्वनाम कह जाए। एबे आमे आउ एक सर्वनाम पद विषय जानिबा ता हेउछि गुरुत्व आरोपक सर्वनाम। जो सर्वनाम पद विशेष पद ठारे गुरुत्व आरोपण निमंते व्यवहृत होइथाय ताहाकू गुरुत्व आरोपक सर्वनाम कहा जाए। नीलिमा आपे खाई शिखिला एठी आपे ऊपर गुरुत्व दिया जायछि। गीता निजे गाइब बोली कहला एठी निजे ऊपर गुरुत्व दिया जायछि। वाक्य रे आमे जदि एको बाहर कर दबा नीलिमा खाई शिखिला यह वाक्य होई परिबो। किंतु आपे खाई शिखिला बेल कहला बेलकू आपे ऊपर अधिक गुरुत्व दिया जाउछि। ठीक सेमिति गीता निजे गाइब बोली कहला आमे जदि निजे उठे दबा गीता गाइब बोली कहला किंतु निजे कहला बेलकू ता निज ऊपर गुरुत्व कथाटी दिया जाउछि। तेणु एटा होछि गुरुत्ववाचक गुरुत्व आरोपक सर्वनाम।
ମୋହନ ସ୍ୱୟଂ ଏହି କବିତାଟି ଲେଖିଛି। ବରଫ ତାପ ପାଇଲେ ଆପଣା ଛାଏଁ ମିଳେଇ ଯାଏ। ଉପଯୁକ୍ତ ବାକ୍ୟ ଗୁଡ଼ିକରେ ଆପେ, ନିଜେ, ସ୍ୱୟଂ, ଛାଏଁ ଆଦି ସର୍ବନାମ ପଦ ବ୍ୟବହୃତ ହେବାରୁ ବାକ୍ୟାର୍ଥର ଗୁରୁତ୍ୱ ବୃଦ୍ଧି ପାଇଲା, ଅର୍ଥାତ୍ ବାକ୍ୟର ଅର୍ଥର ଗୁରୁତ୍ୱ ପାଇଲା। ଏଗୁଡ଼ିକ ଯଦି ବାହାର କରିଦିଆଯାଏ ତାହେଲେ ଗୁରୁତ୍ୱ କମିଯିବ, ବାକ୍ୟର ଅର୍ଥ ପ୍ରକାଶ ପାଇବ ସତ, ମାତ୍ର ଏତେ ଗୁରୁତ୍ୱ ଏଥିରେ ପ୍ରକାଶିତ ହେବ ନାହିଁ। ତେଣୁ ଏଗୁଡ଼ିକ ପ୍ରୟୋଗ ଦ୍ୱାରା ବାକ୍ୟର ଗୁରୁତ୍ୱ ବୃଦ୍ଧି ପାଉଥିବାରୁ ଏବଂ ସେହି ଶବ୍ଦ ଉପରେ ବାକ୍ୟର ଅର୍ଥ ଅଧିକ ମାତ୍ରାରେ ନିର୍ଭର କରୁଥିବାରୁ, ବାକ୍ୟର ଅର୍ଥଟି ସେହି ଶବ୍ଦ ଦ୍ୱାରା ଅଧିକ ବିଶେଷିତ ହେଉଥିବାରୁ ବା ଭଲ ଭାବେ ବୁଝା ପଡ଼ୁଥିବାରୁ ଆମେ ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ ବୋଲି କହିବା। ଏବେ ଆମେ ଆତ୍ମବାଚକ ସର୍ବନାମ ପଦ ବିଷୟରେ ଜାଣିବା। ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ଆତ୍ମ ସମ୍ବନ୍ଧୀ ହୋଇ ବ୍ୟବହୃତ ହେଉଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ଆପଣା କଲା, କର୍ମମାନ, ବେଳୁ ହୋଇବ, ଆଗୁ ହୋଇବ, ସାବଧାନ, ଇଏ ଭାଗବତର ବାଣୀ। କିଏ ତୁମେ କିଏ ଚିହ୍ନିଛ କି ଆପଣାକୁ ଆପେ। ଏଇ ଯେଉଁ ଆପଣାକୁ ଆପେ, ସେ ସଭାରେ ନିଜେ ନିଜର ଦୋଷ ସ୍ୱୀକାର କଲେ। ନିଜେ ନିଜର, ନିଜ ବିଷୟରେ କୁହାଉଛି। ଆଗେ ନିଜେ କର, ତାପରେ ଅନ୍ୟକୁ କୁହ। এই ଯେଉଁ ନିଜେ ଅର୍ଥାତ୍ ନିଜବାଚକ, ଆତ୍ମବାଚକ ବା ନିଜବାଚକ ସର୍ବନାମ ଉପଯୁକ୍ତ ବାକ୍ୟ ମାନଙ୍କରେ ଆପଣା, ଆପଣାକୁ ଆପେ, ନିଜେ ନିଜର, ନିଜେ এই ପଦଗୁଡ଼ିକ କର୍ତ୍ତା ପଦର ବିକଳ୍ପ ଭାବେ ଅର୍ଥାତ୍ କର୍ମବୋଧକ ପଦର ବିକଳ୍ପ ଭାବେ ବ୍ୟବହୃତ ହୋଇଥାଏ। ଅର୍ଥାତ୍ এই ଆତ୍ମବାଚକ ସର୍ବନାମ ସେ କର୍ତ୍ତାର ବିକଳ୍ପ ଭାବରେ ବା କର୍ମର ବିକଳ୍ପ ଭାବରେ ମଧ୍ୟ ବ୍ୟବହାର ହୁଏ। ଏଠି ଯେମିତି ଆଗେ ନିଜେ କର, ତାପରେ ଅନ୍ୟକୁ କୁହ, ସେ ସଭାରେ ନିଜେ ନିଜର ଦୋଷ ସ୍ୱୀକାର କଲା। କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ, এই ଆପଣାକୁ ଆପେଟା ଏହା କର୍ତ୍ତା ନୁହେଁ, ଏହା କର୍ମ ଭାବରେ ବ୍ୟବହୃତ ହୋଇଛି। ତେଣୁ ଏଠି କର୍ମର ବିକଳ୍ପ ଭାବରେ এই ସର୍ବନାମ ପଦଟି ବ୍ୟବହାର ହୋଇଛି। ଅର୍ଥାତ୍ ଆତ୍ମବାଚକ ସର୍ବନାମ ଯେ ସବୁବେଳେ କର୍ତ୍ତାର ବିକଳ୍ପ ଭାବରେ ବ୍ୟବହାର ହେବ ତାହା ନୁହେଁ, ଏହା କର୍ମର ବିକଳ୍ପ ଭାବରେ ମଧ୍ୟ ବ୍ୟବହାର ହୁଏ, କର୍ମବୋଧକ ପଦର ବିକଳ୍ପ ଭାବରେ ମଧ୍ୟ ବ୍ୟବହୃତ ହୁଏ। ଏବେ ଆମେ ଓଡ଼ିଆ ସର୍ବନାମ ପଦର କେତେକ ବୈଶିଷ୍ଟ୍ୟକୁ ଜାଣିବା। ସର୍ବନାମ ପଦ ବ୍ୟକ୍ତିବାଚକ ବା ଅବ୍ୟକ୍ତିବାଚକ ପଦ ହୋଇପାରେ। ଯେପରି ମୁଁ, ତୁ, ତୁମେ, ସେ ଏଗୁଡ଼ିକ ବ୍ୟକ୍ତିବାଚକ ଅର୍ଥାତ୍ ବ୍ୟକ୍ତିକୁ ବୁଝାଉଛି। କ'ଣ, ସେଇ, ଯାହା, ଯେମିତି, ଯେତେ, ସେତେ ଏଗୁଡ଼ିକ ଅବ୍ୟକ୍ତିବାଚକ, ଏହା କୌଣସି ବ୍ୟକ୍ତିଙ୍କୁ ବୁଝାଉ ନାହିଁ। ତେଣୁ ଓଡ଼ିଆରେ ଯେଉଁ ସର୍ବନାମ ପଦ ବ୍ୟବହୃତ ହୁଏ ତାହା ବ୍ୟକ୍ତିବାଚକ ବା ଅବ୍ୟକ୍ତିବାଚକ ଭାବରେ ବ୍ୟବହୃତ ହୋଇଥାଏ। ସେଭଳି ବିଶେଷ ପଦ ପରି ସର୍ବନାମ ପଦ ମଧ୍ୟ ବିଭକ୍ତି ସଂଯୁକ୍ତ ହୋଇଥାଏ। ଆମେ ଜାଣିଛନ୍ତି ବିଶେଷ ପଦ ଆମର ଯେଉଁ 7ଟି ବିଭକ୍ତି ଅଛି, ବିଭକ୍ତି ସହିତ ସଂଯୁକ୍ତ ହୋଇଥାଏ। ସର୍ବନାମ ଯେହେତୁ ବିଶେଷ ପଦର ବିକଳ୍ପରେ ବ୍ୟବହାର ହେଉଛି, ତା ପରିବର୍ତ୍ତରେ ବ୍ୟବହାର ହେଉଛି, ତେଣୁ ସେ ମଧ୍ୟ ବିଭକ୍ତି ସଂଯୁକ୍ତ ହୋଇଥାଏ। କେତେକ ସର୍ବନାମ ଅବ୍ୟୟ ପଦ ପରି ସମୁଚିତ ଅର୍ଥରେ ଏକାଧିକ ବାକ୍ୟକୁ ଯୋଗ କରିବା ପାଇଁ ବ୍ୟବହୃତ ହେଲେ ତାହାକୁ ସମୁଚ୍ଚୟୀ ସର୍ବନାମ ବୋଲି କୁହାଯାଏ। ସମୁଚ୍ଚୟୀ ଏପରି ଲୋକ ନଥିବେ ଯିଏ ଭାଗବତ ବିଷୟରେ ଜାଣିନଥିବେ। ଏଇ ଯେଉଁ ଯିଏ କହିଲା ବେଳକୁ ସେ ଯିଏ କହିଲେ ଅନେକ ଲୋକଙ୍କୁ ବୁଝାଉଛି। ସେ କେତେକ ସର୍ବନାମ ଅବ୍ୟୟ ପଦ, ଏଇଟା ଅବ୍ୟୟ ପଦ ଭାବରେ ବ୍ୟବହାର ହେଉଛି, କିନ୍ତୁ ଏହା ସମୁଚିତ ଏକାଧିକ ବାକ୍ୟକୁ ଯୋଗ କରୁଛି। ଏଇଭଳି ଅର୍ଥରେ ଏପରି ଲୋକ ନଥିବେ, ଇଏ ଗୋଟେ ବାକ୍ୟ, ଭାଗବତ ବିଷୟରେ ଜାଣିନଥିବେ ଇଏ ଆଉ ଗୋଟେ ବାକ୍ୟ। ଏ ଦୁଇଟିକୁ ଯୋଡ଼ିଦେଲା ଯିଏ, ଇଏକୁ କହନ୍ତି ଏକାଧିକ ବାକ୍ୟକୁ ଯେହେତୁ ସେ ଯୋଡ଼ୁଛି ଏବଂ ଅର୍ଥକୁ ଭଲ ଭାବେ ପ୍ରକାଶ କରୁଛି, ତାହେଲେ ତାହାକୁ ସମୁଚ୍ଚୟୀ ସର୍ବନାମ ପଦ ମଧ୍ୟ କୁହାଯାଏ। ସର୍ବନାମ ପଦ ଖଣ୍ଡବାକ୍ୟ ବଦଳରେ ମଧ୍ୟ ବ୍ୟବହୃତ ହୋଇଥାଏ। ତାର ଉଦାହରଣ ଆମେ ନେଇପାରିବା। ଭୀମ ଭୋଇ ବିଶ୍ୱସ୍ତରୀୟ କବି, ଏହା ସ୍ୱୀକାର କରାଗଲାଣି। ଏଇ ଯେଉଁ ଏହାଟି ବ୍ୟବହାର ହେଲା, ଏହା ଏଇ ଖଣ୍ଡବାକ୍ୟ ଭୀମ ଭୋଇ ବିଶ୍ୱସ୍ତରୀୟ କବି, ଏଇ ଯେଉଁ ଖଣ୍ଡବାକ୍ୟ ରହିଛି ବିଶେଷ ଖଣ୍ଡବାକ୍ୟ, ଏଇ ବିଶେଷ ଖଣ୍ଡବାକ୍ୟ ପରିବର୍ତ୍ତରେ ଏହାଟି ବ୍ୟବହାର କରାଗଲା। ତେଣୁ ଏହା ସ୍ୱୀକାର କରାଗଲାଣି କହିଲେ ଏହା କାହାକୁ ବୁଝାଉଛି ନା ଭୀମ ଭୋଇ ବିଶ୍ୱସ୍ତରୀୟ କବି ଏଇ କଥାଟିକୁ ବୁଝାଉଛି। ମୁଁ ଭାବୁଛି ଏବେ ତମମାନେ ସମସ୍ତେ ସର୍ବନାମ ପଦ ବିଷୟରେ ବହୁ ତଥ୍ୟ ପାଇସାରିବଣି। ମୁଖ୍ୟତଃ ସର୍ବନାମ ପଦ ବିଶେଷ ପଦ ପରିବର୍ତ୍ତରେ ବ୍ୟବହୃତ ହୁଏ, ଏହା ଏକ ବିକଳ୍ପ ପଦ ଭାବରେ ବ୍ୟବହୃତ ହୁଏ ଏବଂ ବିଶେଷ ସର୍ବନାମ ପଦ 7 ପ୍ରକାର, ମୁଖ୍ୟତଃ 7 ପ୍ରକାର ରହିଛି। ତା ଭିତରୁ ପୁରୁଷବାଚକ ସର୍ବନାମଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହା 3 ଭାଗରେ ବିଭକ୍ତ। ତେଣୁ ଏଇଭଳି ଭାବରେ ଅନ୍ୟାନ୍ୟ ସର୍ବନାମ ପଦ ମଧ୍ୟ ଯେମିତି ପ୍ରଶ୍ନବାଚକ ସର୍ବନାମ କି ଆତ୍ମବାଚକ ସର୍ବନାମ, ଏମିତି 7 ପ୍ରକାର ସର୍ବନାମ ରହିଛି। ଆମେ ସେ ବାବଦରେ ବହିରେ ଅନେକ ଉଦାହରଣ ମଧ୍ୟ ଦେଇଛି। ଆମେ ବହିକୁ ଭଲ ଭାବେ ପଢ଼ିବା ଆଉ ସେଗୁଡ଼ିକୁ ଭଲ ଭାବେ ବୁଝିବା। ଏଇ ଯେଉଁ ଉଦାହରଣ ଗୁଡ଼ିକ ନିଆଯାଇଛି, এই ଉଦାହରଣ ଅନୁସାରେ ଆମେ ଅନ୍ୟ
ଗୁଡ଼ିକୁ ବୁଝି ତଦନୁରୂପ ପ୍ରଶ୍ନ ଉତ୍ତର ମଧ୍ୟ ଆମେ କହିପାରିବା। ବର୍ତ୍ତମାନ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତମେ ସେଗୁଡ଼ିକ ମନେ ରଖ ଏବଂ ତାର ଉତ୍ତର କ'ଣ ହେବ ମନେ ମନେ ସ୍ଥିର କରି ଖାତାରେ ଲେଖିବ। ପ୍ରଥମ ପ୍ରଶ୍ନ ହେଉଛି ଯେ ମୁଁ ଯେଉଁଗୁଡ଼ିକୁ କହିବି ତମେ ସେଗୁଡ଼ିକ କେଉଁ ପ୍ରକାର ସର୍ବନାମ ପଦ ତାହା ତମେ ଖାତାରେ ଲେଖିବ। ମୁଁ ଏହା କେଉଁଠୁ ପାଇବି, ଏଇ ଏହାଟି କି ପ୍ରକାର ସର୍ବନାମ ତମେ ତାହା ଲେଖିବ। ଅତିଥି ଭାବରେ କିଏ ଆସିବେ, ଏଇ କିଏ କି ପ୍ରକାର ସର୍ବନାମ ତମେ ତାହା ଲେଖିବ। ସେ ଆପେ ଆସି ନିଜର କାମ କରି ଯିବେ, ଏଇ ଯେଉଁ ଆପେ ଏବଂ ନିଜର ଏହା କି ପ୍ରକାର ସର୍ବନାମ ତମେ ତାହା ନିଜେ ସ୍ଥିର କରିବ ଏବଂ ତାର ଉତ୍ତରଟି ଲେଖିବ। କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ, এই ସେପରି ଶବ୍ଦଟି ପଦଟି କି ପ୍ରକାର ସର୍ବନାମ ପଦ ତମେ ତାହା ବାହାର କରିବ। ଏଭଳି ଭାବରେ ବହିରେ ଅନେକ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନଗୁଡ଼ିର ଉତ୍ତର ତମେ କରିବାକୁ ଚେଷ୍ଟା କରିବ ଏବଂ ଯଦି ଉତ୍ତର ନ ଆସୁଥାଏ ଅନ୍ୟ ଗୁରୁଜନମାନଙ୍କୁ ପଚାରିବ ବା ମୋତେ ମଧ୍ୟ ପଚାରିପାରିବ। ମୁଁ ଆଶା କରୁଛି ତୁମେମାନେ ସର୍ବନାମ ପଦର ବ୍ୟବହାର, ତାର ବିଶେଷତ୍ୱ, ତାର କେମିତି ଭାଷାରେ ବ୍ୟବହାର କରାଯାଏ, ତାର ଗୁରୁତ୍ୱ କ'ଣ ସେସବୁ ବିଷୟରେ ତମେ କିଛି ମୌଳିକ ଧାରଣା ପାଇସାରିବଣି ଏବଂ ନିଶ୍ଚିତ ଭାବରେ ଏହା ତୁମକୁ ବ୍ୟାକରଣ ପଢ଼ା କ୍ଷେତ୍ରରେ ଏବଂ ଭାଷା ଲିଖନ ପ୍ରଣାଳୀରେ ଲେଖିବା କ୍ଷେତ୍ରରେ, ଶୁଦ୍ଧ ଭାଷା ଲେଖିବା କ୍ଷେତ୍ରରେ ତୁମକୁ ବହୁ ମାତ୍ରାରେ ସାହାଯ୍ୟ କରିବ। ତେବେ ତୁମେମାନେ ସମସ୍ତେ ଧୈର୍ଯ୍ୟର ସହିତ ଏହାକୁ ଶୁଣିଥିବାରୁ ଏବଂ ଏହାକୁ ବୁଝିଥିବାରୁ, ବୁଝିବାକୁ ଚେଷ୍ଟା କରିଥିବାରୁ ସମସ୍ତଙ୍କୁ ମୋର ଅନେକ ଅନେକ ଧନ୍ୟବାଦ।